ନମସ୍କାର। ବାସ୍ତୁଶାସ୍ତ୍ର ମତରେ ଆପଣଙ୍କୁ ଆଜି ଗୋଟେ ଭଲ ଟିପ୍ସଟେ ଦେବି, ଯେଉଁଟାକି ସମସ୍ତିଙ୍କ ପାଇଁ ଦରକାର। ସେ ଟିପ୍ସଟି ହେଉଛି କ'ଣ ନା, ଆପଣ ସମସ୍ତେ ପଇସା ରୋଜଗାର କରୁଛନ୍ତି। ସମସ୍ତେ ଚାହାନ୍ତି କିଛି ପଇସା ରୋଜଗାର କରିକି କିଛି ପଇସା ସଞ୍ଚିତ କରିକି ରଖିବା ପାଇଁ, ପଇସାଟା ତାଙ୍କର ଅଦରକାରୀ ଖର୍ଚ୍ଚ ନ ହେବା ପାଇଁ। ବହୁତ ଲୋକ ଚାହାନ୍ତି ଯେ, ସେ ଚାହାନ୍ତି ଯେ ତାଙ୍କର କେବେ ବି କୌଣସି ପଇସା ଅଦରକାରରେ ଖର୍ଚ୍ଚ ହୁଅନ୍ତି। କିନ୍ତୁ ତାଙ୍କ ଜଣାତରେ ହଉ କିମ୍ବା ଅଜାଣତରେ ହଉ, ତାଙ୍କର ପଇସାଟେ ଅଦରକାରରେ ଖର୍ଚ୍ଚ ହୋଇଥାଏ। ଏଇଟା ବାସ୍ତୁଶାସ୍ତ୍ର ହିସାବରେ ତାର ଗୋଟେ ଉପଚାର ଅଛି। ସେଇ ଉପଚାରଟି ହେଉଛି କ'ଣ ନା, ଆପଣ ଯେଉଁ ଜାଗାରେ ପଇସାଟିକୁ ସଞ୍ଚିତ କରିକି ରଖୁଛନ୍ତି, ଆପଣଙ୍କ ଘରେ ହଉ କିମ୍ବା ଆପଣଙ୍କ ପର୍ସରେ ହଉ, ସେ ପଇସାଟିକୁ ପଇସା ରଖିବା ସ୍ଥାନରେ ଗୋଟେ ମୟୂର ପୁଚ୍ଛ ରଖନ୍ତୁ। ଦେଖିବେ, ଆପଣଙ୍କର ଅଦରକାରୀ ଖର୍ଚ୍ଚ ହେବନି। କୌଣସି ପ୍ରକାରର ଅଦରକାରୀ ଖର୍ଚ୍ଚ ଆପଣଙ୍କର ହେବନି। ଏଇଟା ବାସ୍ତୁଶାସ୍ତ୍ର ପତ୍ରରେ ଠିକ୍ ହେଉଛି। କରନ୍ତୁ, ଦେଖିବେ, ନିହାତି ସୁଫଳ ପାଇବେ। ରହୁଛି, ନମସ୍କାର।